ଦେଶରେ ନିଯୁକ୍ତି ସୃଷ୍ଟି ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏକ ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶରେ 47 ସ୍ଥାନରେ ଏକକାଳୀନ ରୋଜଗାର ମେଳା ରହିବ ଆୟୋଜନ ନୂତନ ଭାବେ ନିଯୁକ୍ତ କର୍ମଚାରୀମାନେ ଅନ୍ଲାଇନ୍ ମଡ୍ୟୁଲ୍ କର୍ମଯୋଗୀ ପ୍ରାରମ୍ଭ ମାଧ୍ୟମରେ ନେବେ ତାଲିମ ଆଜି ବିହାର ବିଧାନସଭାରେ ନୀତିଶ କୁମାରଙ୍କ ଶକ୍ତି ପରୀକ୍ଷା ଓ ଫ୍ଲୋର୍ ଟେଷ୍ଟରେ ବିଜୟୀ ହେବା ନେଇ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ସେପଟେ ବିରୋଧୀ ଶିବିରରେ ଜାରି ରହିଛି ହଲଚଲ ବିଧାନସଭାରେ ଅଛନ୍ତି ଏନ୍ଡିଏର 128 ବିଧାୟକ ଆଜି ଶ୍ରୀଲଙ୍କା ଏବଂ ମରିସସ୍ରେ ଲଞ୍ଚ ହେବ ୟୁପିଆଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ୍ ମାଧ୍ୟମରେ କରିବେ ଯୋଗଦାନ ମରିସସ୍ରେ ରୂପେ କାର୍ଡ଼ର ମଧ୍ୟ ହେବ ଶୁଭାରମ୍ଭ ଦୁଇ ଦେଶ ମଧ୍ୟରେ ଆର୍ଥିକ କାରବାର ହେବ ସହଜ ଓଡ଼ିଶାରେ ଷ୍ଟାର୍ଟଅପ୍ ଭବିଷ୍ୟତ ସଜାଡ଼ିବାକୁ ବଡ଼ ପ୍ରୟାସ ଭୁବନେଶ୍ୱର ଆଇଆଇଟି ପାର୍କରେ 100 କ୍ୟୁବ୍ ଷ୍ଟାର୍ଟଅପ୍ କନ୍କ୍ଲେଭ୍ର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଶିଳ୍ପ ଜଗତର ପେଣ୍ଠସ୍ଥଳୀ ହେବ ଓଡ଼ିଶା ଗ୍ଲୋବାଲ୍ ହେବ ଓଡ଼ିଶାର ଷ୍ଟାର୍ଟଅପ୍ ବିଶ୍ୱସ୍ତରରେ କମାଇବ ନା ନୂଆ ସୃଜନଶୀଳତା ସାମ୍ନାକୁ ଆଣିବାକୁ ଛାତ୍ରଛାତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ ପରମ୍ପରା ରକ୍ଷା ପାଇଁ ନିଆରା ପ୍ରୟାସ କଟକରେ ଆୟୋଜିତ ପିତୃ ମାତୃ ପୂଜନ ଦିବସ ବାପା ମାଆଙ୍କ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରି ଶପଥ ନେଲେ ସନ୍ତାନ ମହାନ ପରମ୍ପରାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ହେଉଥିବା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।